नमस्कार समस्त को स्वागत आज कार्यक्रम को। शास्त्र को पचरा गला जे दुनिया रे प्रकृत ज्ञानी व्यक्ति आम क्या जानवा बड़ सुंदर आउ सरल उत्तर दे शास्त्र समहा शत्रु च मित्रे च तथा मानापमानयोः शीतोष्ण सुख दुखेषु पंडितः समवस्थितः। शास्त्र कहिले पंडित आउ ज्ञानी केमती जानिबो तार गोटे बढ़िया उत्तर देले कले पंडित होची सीए ज्ञानी होची जीए सीए जे मित्र सहित जेमिति व्यवहार करे जेमिति आचरण करे शत्रु सहित मध्ये सेमिति आचरण करे ताकु कि अपमान देला किए सम्मान देला किए ताकु श्रद्धा कला किए ताकु अश्रद्धा कला तार निघा न थाए कि से विचलित हुए नि शीत हो कि खरा हो से सहे करिनिए सुख आसु कि दुख आसु जे समान भावरे तार सामना करे कौनसी अवस्था रे जहार चित्त केबे विचलित हुए नि जे सर्वदा स्थिर निश्चल और निश्चित सी होचंति पंडित सी होचंति ज्ञानी। दिव्य चिंतन एवं पंचकार कथा 25/2/2021 गुरुवार माघ मास शुक्ल पक्ष चंद्रमा कर्कट राशि होरात्र अवस्थान करिवे तिथि त्रयोदशी संध्या 5:19 परे चतुर्दशी हेबे नक्षत्र पुष्या दिवागोटाए 16 परे अश्लेष नक्षत्र भोग हेबे। आज राहु काल आरंभ हेबे दिवागोटाए 26 रु सरिबे 2:53 मिनिट रे जो समय भितर आपण माने शुभ कार्य किछि करिवे। आज कौन राशि पर घात चंद्र भोग नाहंती घात बार तुला और कुंभ राशि पर जो शिशु मैंने आज दिन में जन्मग्रहण करेंगे सेमंकर राशि रहिब कर्कट नक्षत्र रहिब पुष्या दिवा गोटाए 16 पर कर्कट राशि अश्लेषा नक्षत्र भोग हेबे। प्रत्येक कार्यपाई करणीय शुभ समय सका 6:12-7:45 दिन 10:50 गोटाए 9 राति 2:53-3:43 पर्यंत रहिबे। महेन्द्रबाला सका 6:12-7:45 दिवा 10:50 गोटाए 9 अमृतबाला राति 2:53-3:43 पर्यंत रहिबे। वृष राशि मंगल आउ राहुंकर अवस्थान रहिबो कर्कट राशि चंद्रंकर अवस्थान रहिबो बिच्छा राशि केतु रहिबे मकर राशि बृहस्पति शनि आउ बुध रहिबे कुंभ राशि अवस्थान करिबे रवि आउ शुक्र। आज वृष मिथुन कर्कट कन्या तुला बिच्छा मकर कुंभ मीन राशि चंद्र शुद्धि रहिबो मेष वृष मिथुन कन्या तुला धनु और मकर राशि पाई रवि शुद्धि जोग रहुचंद बृहस्पति शुद्धि वृष कर्कट कन्या धनु मीन राशि में एवं राशि मानकर कथा मेष राशि टू अफ सोर्स आस अफ सोर्स शुभक एक शुभ रंगलाल मेष राशि व्यक्ति माने आज एयर एनर्जी रो कथा आम कहीपर कर्म क्षेत्र में किसी बाद विवाद कर्म क्षेत्र में किसी अशांति असंतोष अन्य मानकर ईर्ष्यापरायणता आपन को छुई पारे किंकर्तव्य मूड ही आपण के भीतर नैराश्यवाद चेतना अवस्थान करी पारे तेणुक स्थिर रहिबार अछि निजक संयत करके प्रतिटी कार्य को शेष करिबार अछि। पारिवारिक जीवनचर्या आपण के पई टिके द्वंद्वात्मक रहिबो स्थिति को सुदृढ़ भावे आपण सामना करंतु पब्लिक रिलेशनशिप भल रहिबो आर्थिक दिग आपण के पई भल रहिबो लव रोमांस पई दिनटर उपयोग आपण करि पारिबे। विद्यार्थी मानंक पाई आजिर दिनचर्या बेस भल रहिबो दिनटर सफल उपयोग आउ विनियोग आपण माने करि पारिबे। प्रतिकार आपण को हनुमान चालीसार पाठ करिवार अछि वृष राशि किंग ऑफ पेंटाक्लिस द व्हील ऑफ फॉर्च्यून शुभंक 6 शुभ रंग धळा। वृष राशिर व्यक्ति माने आजिर दिनटी आपण के पाई भ्रमण सुख आनी देबो किछि अप्रिय सत्य कथा सुनिबार अवसर देबो किजी भद्र मुखापिंधा मनीष मानंकर असल चेहरा आपण को आगे उद्भासित हो। वृषराशि व्यक्ति माने जीवनर वास्तवता समयर वास्तवता संपर्कर वास्तवतार एक सुंदर रूपचित्रटिए आपण को आगे छिड़ा हो। कर्मजीवन आपण को पाई भल रहिबो आर्थिक अभिवृद्धि मध्य भल रहिबो लव रोमांस पाई दिनटर उपयोग आपण करिपारिबे किंतु टिके द्वंद्वात्मक रहिपारे। आज दिन टी विद्यार्थी मानंक पाई निश्चित भावरे सरल एवं सम्मोहनदायक रहिबो पाठ पढ़ा प्रति आग्रह रहिबो। प्रतिकार तुलसी पत्र टी विष्णु को अर्पण करंतु। मिथुन राशि
द ହ୍ୱିଲ୍ ଅଫ୍ ଫର୍ଚୁନ୍, କିଙ୍ଗ୍ ଅଫ୍ କପ୍ସ, ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। ପରିବର୍ତ୍ତନର ପ୍ରତିଲିପିଟିଏ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ସମ୍ପର୍କର ମୋଡ଼ ବଦଳିବ, କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନଚର୍ଯ୍ୟା ଶାନ୍ତ କାନ୍ତ କମନୀୟ ରହିବ। କାହା ସହିତ ହଠାତ୍ ଭେଟ ହୋଇଯାଇପାରେ। ନିଜର ଦୁଃଖକୁ ସୁଖକୁ ଭୁଲିଯାଇ ଆଉ କାହାକୁ ଶ୍ରଦ୍ଧା କରିବାକୁ, ସ୍ନେହ କରିବାକୁ, ସମ୍ମାନ କରିବାକୁ ଇଚ୍ଛା ହେବ। ସୁନ୍ଦର କର୍ମଜୀବନ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ୍ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭ୍ରମଣ ସୁଖ ଦେବା ସହିତ କିଛି ଗୋଟେ ସେଲିବ୍ରେସନ୍ର ମାହୋଲ ତିଆରି କରିବ। ଆପଣଙ୍କ ଦ୍ୱାରା କିଛି ନୂଆ କାମ ଆଜିର ଦିନରେ ହୋଇପାରେ। ଯେଉଁମାନେ ବିଜନେସ୍ମ୍ୟାନ୍ ଅଛନ୍ତି ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସୁନ୍ଦରାକାଣ୍ଡର ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, ଜଜ୍ମେଣ୍ଟ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ ତିନି, ଶୁଭରଙ୍ଗ ହଳଦିଆ, ଲଗ୍ନସ୍ଥ ଚନ୍ଦ୍ରମା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ଦିନ ପରେ କିଛି କଣ୍ଟ୍ରୋଭର୍ସିର ଶେଷ ହେବ। ଅନେକ ଦିନ ପରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଲା ଭଳି ଲାଗିବ। ଈଶ୍ୱରଙ୍କର ଶୁଭଦୃଷ୍ଟି, ଭାଗ୍ୟର ସୌଭାଗ୍ୟର ଶୁଭଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆଜି ନିଜର କର୍ମ ଦ୍ୱାରା, କର୍ମର ଚାତୁରୀ ଦ୍ୱାରା ନିଜର ବସ୍କୁ, ନିଜ ମାଲିକଙ୍କୁ ଆପଣ ବଶୀଭୂତ କରିବେ। କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ସୌଭାଗ୍ୟ ସହିତ ଶ୍ରୀବୃଦ୍ଧିର ଯୁଗ। ଅଟକିଥିବା, ପଡ଼ି ରହିଥିବା ଅର୍ଥ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। କିନ୍ତୁ ନିଜର ପତ୍ନୀଙ୍କର ଶାରୀରିକ କଷ୍ଟ ବା ସ୍ୱାସ୍ଥ୍ୟଗତ ହାନିକୁ ନେଇକି ଆପଣ ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅଧୁରା କାମକୁ ଶେଷ କରିବେ। ଆଉ କାହାର ଅପେକ୍ଷା ନକରି ନିଜ କର୍ମ ପ୍ରତି ଆପଣଙ୍କର ଡେଡିକେସନ୍, ସମର୍ପଣ ଭାବ ଅନ୍ୟମାନଙ୍କୁ ଅଭିଭୂତ କରିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ୍ ଭଲ ରହିବ। ନିଜର ବୁଦ୍ଧିମତାର ପରିଚୟ ଦେବେ। ଅନ୍ୟମାନଙ୍କ ସହିତ ପ୍ରିୟ ସମ୍ପର୍କ ଯୋଡ଼ିବେ। ନିଜର ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ପର୍ବଟିଏ ଆଜିର ଦିନରେ ଦେଖିବାକୁ ମିଳିପାରେ। ସୁଖାଦ୍ୟ ଭୋଜନର ଅବସର ସହିତ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ନଜରା ଆଜି ଦେଖିବାକୁ ମିଳିବ। କର୍ମଜୀବନ ବେଶ୍ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲୋଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ। ଓମ୍ ଗୃହ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଡେଭିଲ୍ କିଙ୍ଗ୍ ଅଫ୍ ସୋର୍ଡ଼ସ୍, ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଅତି ଅନ୍ତରଙ୍ଗ ପ୍ରିୟ ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିପାରେ। ଆଉ କାହାର କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ନିଜକୁ ସଂଯତ ରଖନ୍ତୁ, ନିଜକୁ ସ୍ଥିର ରଖନ୍ତୁ। ଆଉ କାହା ସହିତ କନେକ୍ଟ ହେଲାବେଳେ ଟିକିଏ ଆପଣ ସ୍ଥିର ରୁହନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମଜୀବନ ସହିତ ଆପଣଙ୍କର ରିଲେସନ୍ସିପ୍କୁ ନେଇକି କିଛି ଖଟକାର କଥା କୁହାଯାଇପାରେ। କର୍ମଜୀବନ ବହୁତ ବଢ଼ିଆ ରହିବ, କିନ୍ତୁ ରିଲେସନ୍ସିପ୍କୁ ନେଇକରି ଆପଣ ଟିକିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବେ। ଆଉ କାହାର ଡୋମିନେସନ୍, ଆଉ କାହାର ପ୍ରାଧାନ୍ୟ, ଆଉ କାହାର କଥା, ଆଉ କାହାର ଇସାରା ଭିତରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକିଏ ଜଗିକିରି କାଟିବାର ଦିନ। ନିଜ ଇଚ୍ଛାରେ ହିଁ, ନିଜର ବୁଦ୍ଧିରେ ହିଁ ଆପଣ ଦିନରୁ କାଟନ୍ତୁ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ନାଇଟ୍ ଅଫ୍ କପ୍, ଶୁଭଙ୍ଗ ଛଅ, ଶୁଭ ରଙ୍ଗ ଧଳା। ଆସୁଥିବା ଅବସର, ଆସୁଥିବା ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ଆଗକୁ ବଢ଼ନ୍ତୁ। ନାଇଟ୍ ଅଫ୍ କପ୍ସ, ଆଜି ଗୋଟେ ନୂଆ ରିଲେସନ୍ସିପ୍, କିଛି ନୂଆ ସମ୍ପର୍କ, କିଛି ନୂଆ ମଣିଷମାନଙ୍କ ସହିତ ଭେଟିବାର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଠାରୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ୍ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କ ସହିତ ମୁହାଁମୁହିଁ ହେବାର ହୁଏତ ଅବସର ଆସିପାରେ। ଭାଇଙ୍କ ସହିତ, ନିଜ ଭାଇଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। କୌଣସି ବି ଜମିବାଡ଼ି ରିଲେଟେଡ଼୍ କଣ୍ଟ୍ରୋଭର୍ସିଆଲ୍ ମ୍ୟାଟର୍ରେ ଆଜି ଦିନରେ ପଶିବେନି। ପ୍ରତିକାର,
ଆଜିର ଦିନରେ ଆପଣଙ୍କୁ ଲାଲ ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ବିଛା ରାଶି କୁଇନ୍ ଅଫ୍ ପେଣ୍ଟାକଲ୍ସ ଦ ଏମ୍ପ୍ରେସ୍ ଶୁଭଙ୍କ ତିନି ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ କେତୁ ଉଭୟଯାକ କାର୍ଡ଼ ଆପଣଙ୍କ ପାଇଁ ମେଜର କଥା ହିଁ କହୁଛନ୍ତି। ଗୋଟିଏ ପଟେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ପାଇଁ ଦେଖାଦେଉଥିଲା ବେଳେ ଅନ୍ୟପଟେ ଆପଣଙ୍କର ଧର୍ମ କର୍ମ ଈଶ୍ୱର ଆରାଧନା ଧର୍ମପୀଠକୁ ଯାତ୍ରା ଏସବୁର କଥା କହୁଛନ୍ତି। ଗୋଟିଏ ଦିଗରେ ଆପଣଙ୍କର ଗୋଟେ ବଢ଼ିଆ ରିଲେସନ୍ସିପ୍ ବଢ଼ିଆ ବଣ୍ଡିଂ ବଢ଼ିଆ ଭଲ ପାଇବା ଆପଣଙ୍କର ମଣିଷମାନଙ୍କ ଦ୍ୱାରା ହେଉଥିଲା ବେଳେ ଅନ୍ୟ ଦିଗରେ ଆପଣ ଆଜିର ଦିନରେ ନିଜର ଦୁଃଖ ସୁଖ ଭୁଲି ଯାଇ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାର ଇଚ୍ଛା ପ୍ରକାଶ କରିବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଆପଣଙ୍କ ପାଇଁ ବେଶ ସୁନ୍ଦର ରହିବ, କିନ୍ତୁ କିଛି ଅଧୁରାପନ କିଛି ନୈରାଶ୍ୟବାଦ କିଛି ନ ପାଇପାରିବାର କୋହ ଆପଣଙ୍କୁ ଛୁଇଁବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତି ଆଣିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି 9 ଅଫ୍ ସୋର୍ସ 8 ଅଫ୍ ସୋର୍ସ ଶୁଭଙ୍କ ତିନି ଶୁଭ ରଙ୍ଗ ହଳଦିଆ। ଦୁଇଟି ଯାକ ଏୟାର ଏନର୍ଜିର କଥା କହୁଥିଲା ବେଳେ ଗୋଟିଏ ପଟେ ମାନସିକ ଶାନ୍ତି କିଛି ଗୋଟେ ଦୁଃଖ କିଛି ଗୋଟେ ମନସ୍ତାପ କିଛି ଗୋଟେ ବୋଝ ଆପଣଙ୍କ ପଛରେ ଅନୁଧାବନ କରୁଥିଲା ବେଳେ ଅନ୍ୟପଟେ ଆପଣାର ମଣିଷ ନିଜର ମଣିଷମାନଙ୍କ ଦ୍ୱାରା ବନ୍ଦୀ ହେବାର ଏକ ରୂପକଳ୍ପ ଆପଣ ଦେଖିବାକୁ ପାଇବେ। ଅନ୍ୟମାନେ ଅଭିନୟ କରିବେ କରି ଚାଲିବେ ଯେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆପଣଙ୍କ ପାଇଁ ସବୁ ରଖିଛନ୍ତି, କିନ୍ତୁ ତାହା ଅଭିନୟ ହିଁ ରହିବ କି ରିଅଲିଟିରେ ଆପଣଙ୍କୁ ସାହାଯ୍ୟ କଲା ଭଳି ହୃଦୟଙ୍ଗମ ହେବନି। ଧନୁରାଶିର ବ୍ୟକ୍ତିମାନେ କର୍ମଜୀବନ ସ୍ୱାଭାବିକ ରହିବ, ଆର୍ଥିକ ଲାଭ ବି ସ୍ୱାଭାବିକ ରହିବ, ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିପାରେ। ସୁନ୍ଦରାକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ମକର ରାଶି ଟେମ୍ପରାନ୍ସ 3 ଅଫ୍ ସୋର୍ସ ଶୁଭଙ୍କ 1 ଶୁଭ ରଙ୍ଗ ଲାଲ। ଅତୀତର କିଛି ଦୁଃଖ ଆଜିର ଦିନରେ ଆପଣଙ୍କ ମନକୁ ହୃଦୟକୁ ଛୁଇଁପାରେ। ଅତୀତର କିଛି କଥା ଆଜି ଭାବିବାକୁ ଚିନ୍ତା କରିବାକୁ ଇଚ୍ଛା ହୋଇପାରେ। ମକର ରାଶିର ବ୍ୟକ୍ତିମାନେ ସବୁକିଛି ଭୁଲି ଯାଇ ଆଗକୁ ବଢ଼ିବାର ଏକ ନିଶା ଆପଣଙ୍କ ଭିତରେ ଆସିପାରେ। ମକର ରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମଜୀବନ ସହିତ ଆପଣଙ୍କ ପାଇଁ କର୍ମପ୍ରାପ୍ତିର ସୁଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ଦିନଟିଏ ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଭଲରେ କଟିବ, କିନ୍ତୁ ଗୋଟେ ଇମୋସନାଲ୍ ହର୍ଟ ହେବା ଗୋଟେ ଇମୋସନାଲି ବାଧା ପାଇବା ଦୁଃଖ ପ୍ରକାଶ କରିବାର କଥା ଆଜିର ଦିନ କହୁଛନ୍ତି। କିଛି ପୁରୁଣା ସମ୍ପର୍କ ମନେ ପଡ଼ିଯାଇପାରେ, କିଛି ପୁରୁଣା ସମ୍ପର୍କ ଆପଣଙ୍କ ମନକୁ ଆସିପାରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ନିଶ୍ଚିତ ଭାବରେ ଲାଭଦାୟକ ସୁଖଦାୟକ ସମୃଦ୍ଧିଦାୟକ ସୌଭାଗ୍ୟଦାୟକ ରହିବ। ଓମ୍ ସଂ ସରିଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି 6 ଅଫ୍ ପେଣ୍ଟାକ୍ଲିସ୍ 9 ଅଫ୍ ପେଣ୍ଟାକ୍ଲିସ୍ ଶୁଭଙ୍କ 1 ଶୁଭ ରଙ୍ଗ ଲାଲ। ଦୁଃଖକୁ ଭୁଲି ଯାଇ ସୁଖର ସନ୍ଧାନ କରିବେ, ସୁଖ ସମୃଦ୍ଧି ସୌଭାଗ୍ୟ ସମ୍ମୋହନତାର ଏକ ସୁନ୍ଦର ରୂପକଳ୍ପ ଆପଣଙ୍କୁ ଦେଖିବାକୁ ମିଳିବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି କାହା ପାଖରେ ଆତ୍ମସମର୍ପଣ କରିବାକୁ ଆପଣ ବାଧ୍ୟ ହେବେ। ନିଜର ଅସହାୟତା ପାଇ ଆପଣ ଯାହାକୁ ନ କହିବା କଥା ଆଜି ତା'ର ଦ୍ୱାରସ୍ଥ ହୋଇପାରନ୍ତି। କିଛି ଆର୍ଥିକ ବୋଝ ଆପଣଙ୍କୁ ଛୁଇଁପାରେ। ସମାଜର କିଛି ନେତୃତ୍ୱ ନେଇଥିବା ମଣିଷମାନଙ୍କ ସହିତ ଆଜି ଭେଟ ହୋଇପାରେ, ନେତୃତ୍ୱ ନେବାର ଅଧିକାର ମିଳିପାରେ ଆପଣଙ୍କୁ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେଲେ ମଧ୍ୟ ଆର୍ଥିକ ଦୃଷ୍ଟିରୁ କିଛି ମାନସିକ ଶାନ୍ତି ଭୋଗ କରିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନରାଶି ଟେମ୍ପରାନ୍ସ 6 ଅଫ୍ ୱାଣ୍ଡ୍ ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ଆଜି ଗୋଟେ ସୌଭାଗ୍ୟର ଯାତ୍ରା, ବିଜୟର ଯାତ୍ରା, ଗୋଟେ କୌଣସି ଏକ କାମର ଏଣ୍ଡିଂ ଯାହାର ସଂଯୋଗାତ୍ମକ ଦିନ ଆଜି ଦିନରେ ହୋଇପାରେ। ଅନେକ ଦିନର ଇଚ୍ଛା ଯେମିତି ଚରିତାର୍ଥ ହେଉଛି, ଅନେକ ଦିନର ଇଚ୍ଛା ଯେମିତି ଈଶ୍ୱରଙ୍କ ଦ୍ୱାରା ଆପଣଙ୍କ ପାଖରେ ଅତି ସରଳତାର ସହିତ ସସୀମତାର ସହିତ ଛୁଇଁ ଯାଉଛି। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆଜିର ଦିନଟି ତରଙ୍ଗାୟିତ ହେବ, ରଙ୍ଗାୟିତ ହେବ। ସମୟ ସମ୍ପର୍କ ସମ୍ମୋହନତା ଆପଣଙ୍କୁ ସ୍ପର୍ଶ କରିବ। ଜୀବନର କିଛି ନୂଆ ଦିଗ, କିଛି ନୂଆ ଆଶା, କିଛି ନୂଆ ସମ୍ମୋହନ ଶକ୍ତି ଆପଣଙ୍କ ପାଖରେ ପହଞ୍ଚିବ। ମୀନରାଶିର ବ୍ୟକ୍ତିମାନେ ସାତରଙ୍ଗର ଇନ୍ଦ୍ରଧନୁ ପରି ଆପଣଙ୍କ ଜୀବନ ତରଙ୍ଗାୟିତ ହେବ। କିଛି ଆପଣଙ୍କ କ୍ୟାରିୟରର, କିଛି ଆପଣଙ୍କର କର୍ମର କିଛି ଗୋଟେ ନୂଆ ଦିଗ ଉନ୍ମୋଚନ ହେଲା ଭଳି ଲାଗିବ, କିନ୍ତୁ ରିଲେସନ୍ସିପ୍କୁ ନେଇକରି
ସମ୍ପର୍କ କୁ ନେଇକରି କିଛି ଅଧୁରାପଣ ଆପଣଙ୍କୁ ଛୁଇଁପାରେ, କିଛି ନ ପାଇବାର କୋହ ଆପଣଙ୍କୁ ସ୍ପର୍ଶ କରିପାରେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ବଢ଼ିଆ କଥା କହୁଛି ଆଜିର ବିଶେଷ ଉପାୟରେ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି 108 ସୋମବାର ପର୍ଯ୍ୟନ୍ତ ତ୍ରିଶାଖା ବେଲପତ୍ର 21 ନିଜ ହାତରେ ତୋଳି ଶିବଲିଙ୍ଗରେ ଅର୍ପଣ କରନ୍ତି, ପ୍ରତିଟି ପତ୍ରରେ ଟିକେ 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 ରକ୍ତ ଚନ୍ଦନର ଛିଟା ଦେବା ସହିତ ଦେଇଥାନ୍ତି, ଯେକୌଣସି ମାନସିକ ରଖିଥାନ୍ତି, ସେ ମାନସିକ ତାଙ୍କର 108 ସୋମବାର ପୂରଣ ହେଉନ ହେଉନୁ ପୂର୍ଣ୍ଣ ହୋଇଯାଇଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ସୁକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ରହୁଛି। ନମସ୍କାର।